Chairman of the Sai Jupiter Higher Secondary School. ଆଚ୍ଛା, ଆପଣଙ୍କର ଉତ୍ତର ସମଗ୍ର ଉତ୍ତର ଓଡ଼ିଶାରେ ଏକ ଆବାସିକ ଶିକ୍ଷାନୁଷ୍ଠାନ ଖୋଲିବାରେ ଆପଣ ରେକର୍ଡ଼ କରିଛନ୍ତି, ପ୍ରଥମ ଶିକ୍ଷାନୁଷ୍ଠାନ ଖୋଲିଥିଲେ। ଏବେ ଜୁପିଟର ଯେଉଁ ଶିକ୍ଷାନୁଷ୍ଠାନ ଖୋଲିଛନ୍ତି ଏବଂ ପିଲାମାନେ କୃତିତ୍ୱର ସହ ପରୀକ୍ଷା ଫଳ ପ୍ରକାଶିତ ହେବାରେ କୃତିତ୍ୱ ହାସଲ କରିଛନ୍ତି, ଏହାର ବିଶେଷତ୍ୱ କ'ଣ? କ'ଣ ପାଇଁ ଆପଣଙ୍କ ପିଲାମାନେ କୃତିତ୍ୱର ସହ ପରୀକ୍ଷା? ସାଇ ଜୁପିଟର ହାୟର ସେକେଣ୍ଡାରୀ ସ୍କୁଲ 2019ରୁ ଷ୍ଟାର୍ଟ ହେଇଥିଲା କୋଭିଡ଼ ସିଚୁଏସନ୍ ଭିତରେ। ଆମର ସାଇ ଜୁପିଟର ହାୟର ସେକେଣ୍ଡାରୀ ସ୍କୁଲର ଆଭିମୁଖ୍ୟ ରହୁଛି, ଯେତେବେଳେ ଓଡ଼ିଶାର ସମସ୍ତ ଆବାସିକ ସ୍କୁଲ, ହାୟର ସେକେଣ୍ଡାରୀ ସ୍କୁଲର ସମସ୍ତେ 90%, 80% ପିଲାକୁ ଖୋଜନ୍ତି କେମିତି ତାଙ୍କୁ ଆଣିକିନି କଲେଜରେ ଥଇଥାନ କରିବା, ସାଇ ଜୁପିଟର ହାୟର ସେକେଣ୍ଡାରୀ ସ୍କୁଲ ସବୁବେଳେ ଦ୍ୱିତୀୟ ଶ୍ରେଣୀ ଏବଂ ଜଷ୍ଟ ପ୍ରଥମ ଶ୍ରେଣୀରେ ସ୍ଥାନ ପାଇଥିବା ପିଲା ମେଟ୍ରିକୁଲେସନରେ ଯେଉଁ ଯେଉଁମାନଙ୍କ ସ୍ୱପ୍ନ ଭାଙ୍ଗି ଯାଇଥାଏ, ତାଙ୍କୁ ଆଣି ଏଠି ଯୁକ୍ତ ଦୁଇ ବିଜ୍ଞାନ, ଯୁକ୍ତ ଦୁଇ ବାଣିଜ୍ୟ, ଯୁକ୍ତ ଦୁଇ କଳାରେ ଏଠି ଥଇଥାନ କରି ସେମାନଙ୍କୁ ତାଙ୍କର ମେଟ୍ରିକୁଲେସନ୍ ମାର୍କ ଠାରୁ ତଦୁର 20%, 25% ଅଧିକ ରେଜଲ୍ଟ କରେଇ ସେମାନଙ୍କୁ ତାଙ୍କ ସ୍ୱପ୍ନକୁ ସୃଷ୍ଟି କରିବା ହେଉଛି ସାଇ ଜୁପିଟର ହାୟର ସେକେଣ୍ଡାରୀ ସ୍କୁଲର ମୂଳ ଉଦ୍ଦେଶ୍ୟ। ଏଇଟା ହେଉଛି ତାର ସ୍ପେଶିଆଲିଟି। ଆଚ୍ଛା, ବର୍ତ୍ତମାନ ତ ବହୁତ ଶିକ୍ଷାନୁଷ୍ଠାନ ଛତୁଫୁଟାଳା, ବହୁତ ଶିକ୍ଷାନୁଷ୍ଠାନ, ବହୁତ ଶିକ୍ଷାନୁଷ୍ଠାନ ଛତୁଫୁଟାଳା କରୁଛି, କିନ୍ତୁ ସେମାନଙ୍କୁ ଆପଣ କ'ଣ ସନ୍ଦେଶ? ମୁଁ ପ୍ରତ୍ୟେକ ଆବାସିକ ହାୟର ସେକେଣ୍ଡାରୀ ସ୍କୁଲ କରୁ ମାନେ ଗଢ଼ି ଉଠୁଥିବା ସେମାନଙ୍କର ମ୍ୟାନେଜମେଣ୍ଟକୁ ମୋର ଏତିକି ପରାମର୍ଶ ଯେ ପ୍ରଥମେ ସ୍କୁଲ କଲେଜ କରାଯାଉ, ବ୍ୟବସାୟୀକରଣ ନ କରାଯାଉ। ଯେତେବେଳେ ସ୍କୁଲ କଲେଜଟେ ହେଇଛି, ସେଠି ଗୋଟେ ଗରିବ ଛୁଆକୁ ସ୍ଥାନ ଦିଆଯାଉ, ଯେଉଁଟା ସାଇ ଜୁପିଟର କଲେଜରେ ବହୁତ କମ୍ ପଇସା, 50,000 ଟଙ୍କା ଭିତରେ ପିଲାଙ୍କୁ ରହିବା ଖାଇବାର ବ୍ୟବସ୍ଥା କରି ସେ ପିଲାମାନଙ୍କୁ ସଫଳତାର ଶୀର୍ଷ ଚଢ଼େଇ ପାରୁଛି। ସେଇଟା ମୋର ପରାମର୍ଶ ଯେ ବ୍ୟବସାୟୀକରଣ ନ କରାଯାଉ। ଆଉ 90%, 80% ପିଲା ଯେଉଁ କଲେଜରେ ପଢ଼ିଲେ ସେମାନେ ଭଲ ରେଜଲ୍ଟ କରିବେ। ଯେଉଁମାନେ ସେକେଣ୍ଡ ଡିଭିଜନ୍ ପାଇଯାଇଛନ୍ତି, ଯେଉଁମାନେ ଜଷ୍ଟ 60% ମାର୍କରେ ମେଟ୍ରିକୁଲେସନରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ କଲେଜରେ ସ୍ଥାନ ଦିଆଯାଉ, ପ୍ରପର ଗାଇଡାନ୍ସ ଦିଆଯାଉ, ସଫଳତା ନିଶ୍ଚିତ। ଯେଉଁଟାକି ସାଇ ଜୁପିଟର ଲଗାତାର ଭାବରେ 3 ବର୍ଷ ଭିତରେ ଏହା ପ୍ରମାଣ କରିଛି, 100% ରେଜଲ୍ଟ କରିଛି। ତତ୍ ସଙ୍ଗେ ସଙ୍ଗେ ଶତକଡ଼ା 80 ଭାଗ ପରସେଣ୍ଟ ପିଲାଙ୍କୁ ସେ ପ୍ରଥମ ସ୍ଥାନ ଅଧିକାର କରିପାରିଛି ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ ଆଉ କଳାରେ। ଆପଣଙ୍କର କ'ଣ ଅଛି ଆପଣଙ୍କ ଶିକ୍ଷାନୁଷ୍ଠାନ ନେଇକି? ଆପଣଙ୍କର ଭବିଷ୍ୟତରେ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କ ଶିକ୍ଷାନୁଷ୍ଠାନ ନେଇକି? ମୋର ଗୋଟିଏ ଉଦ୍ଦେଶ୍ୟ ଯେ ଆମର ସମଗ୍ର ଉତ୍ତର ଓଡ଼ିଶାରେ ଆମେ ପ୍ରଥମ ଅନୁଷ୍ଠାନ ଆଣିକିନି ପହଞ୍ଚେଇଥିଲୁ, ସ୍ଥାପିତ କରିଥିଲୁ। ମୋର ଗୋଟିଏ ଉଦ୍ଦେଶ୍ୟ ଯେ ଆମ ସମାଜରେ କିଛି ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି ହୁଅନ୍ତୁ ଏବଂ ତାଙ୍କର ନିଜର ଚରିତ୍ର ଭଲ ଭାବରେ ଗଠନ ହେଉ, ସେମାନେ ତାଙ୍କ ପରିବାର ଦୁଃଖକୁ ଦୂର କରିପାରନ୍ତୁ। ସେଥିପାଇଁ ଏ ଶିକ୍ଷା ଅନୁଷ୍ଠାନ ସଦାସର୍ବଦା ବ୍ରତୀ ଏବଂ ଗରିବ ପିଲାମାନେ କେତେ ଏଠି ଥଇଥାନ ହେଇପାରିବେ, ଆଗକୁ ଯାଇପାରିବେ, ତାଙ୍କ ପାଇଁ ଆମେ ସତଚେଷ୍ଟା, ଆମ ଜୀବନ ଦଶା ଥିବା ପର୍ଯ୍ୟନ୍ତ ଆମେ ସେମାନଙ୍କୁ ସାହାଯ୍ୟ କରିବୁ ଏବଂ ଅନୁଷ୍ଠାନରେ ଯିଏ ପାଠ ପଢ଼ିବ ତାଙ୍କ ପାଇଁ ଆମେ ସବୁ ପ୍ରକାର ସହଯୋଗ କରିବୁ। କେବଳ ଭଦ୍ରକରେ ଆପଣ କରୁଛନ୍ତି ନା ଅନ୍ୟ ଓଡ଼ିଶା? ମୋର ଯାଜପୁରର ପାଣିକୋଇଲିରେ ବିଦ୍ୟା ଗ୍ରୁପ୍, କେନ୍ଦ୍ରାପଡ଼ାରେ ବିଦ୍ୟା ଗ୍ରୁପ୍, ଜଗତସିଂହପୁର ସାଲେପୁରରେ ବିଦ୍ୟା ଗ୍ରୁପ୍ ଏବଂ ତତ୍ଛଡ଼ା ମୁଁ ମୋର ପ୍ରୟାସ ରହିଛି ଯେ 30ଟି ଜିଲ୍ଲାରେ ଓଡ଼ିଶାରେ ମୁଁ ମୋର ମୁଁ ମୋ ସମୟ ଭିତରେ ମୁଁ ଶିକ୍ଷା ଅନୁଷ୍ଠାନ କରିବି। ଉଦ୍ଦେଶ୍ୟ ହେଉଛି ଯେ ଏଜୁକେସନଟାକୁ ଗୋଟେ ହବ୍ରେ ପରିଣତ କରିବି। ଏଜୁକେସନଟା backbone of the development of Odisha, ଏଇ ଇଣ୍ଟେନସନରେ ମୁଁ ଆଗକୁ ଚାଲିଛି। ଆଜ୍ଞା ନମସ୍କାର, ମୁଁ ହେଉଛି ଆବେଦା ଖାନମ। ମୁଁ ସାଇ ଜୁପିଟରରେ +2 ସେକେଣ୍ଡ ଇୟର୍ ପାସ୍ କରିଛି ଆଉ ଏଇ କଲେଜରେ ମୋତେ ବହୁତ କିଛି ଶିଖିବାକୁ ମିଳିଲା। ଆଉ ଏମାନେ ଏଇ ଯେତିକି ବି ଟିଚର୍ ଅଛନ୍ତି, କେବେ ବି ମୋତେ ଖରାପ ବିହେଭିଅର୍, ମାନେ ଏତେ ଭଲ ବିହେଭିଅର୍, ମୋତେ କେବେ ବି ଲାଗିଲାନି ମୁଁ ଘରୁ ଦୂରରେ ଅଛି। ଆଉ ମୁଁ ସବୁବେଳେ ହଷ୍ଟେଲିଂ କରୁଥିଲି ଆଉ ଟିଚର୍ ମାନେ ମୋତେ ଏଜ୍ ଏ ଗାଇଡ଼ାନ୍ସ ନୁହେଁ, ଏଜ୍ ଏ ମୋର ନିଜର ଯେମିତି ବାପା ମା' ମୋତେ ଭାବନ୍ତି, ସେମିତି ମୋତେ ଗାଇଡ଼ କରିଛନ୍ତି। ଆଉ ସବୁବେଳେ ମୋତେ ଯେବେ ବି କିଛି ବି ପାଠ ଡାଉଟ୍ ହୁଏ, ଆମର ଏଠି ଉପସ୍ଥିତ ଥିବା ଫିଜିକ୍ସ ମ୍ୟାମ୍, ଆହୁରି ଜୟଦେବ ସାର୍, ତପନ ସାର୍, ସମସ୍ତେ ମୋତେ ହେଲ୍ପ କରିଛନ୍ତି। ଆଉ ମୋର ନିଜର ଯଦି ପରିଶ୍ରମ ଥିଲା, କିନ୍ତୁ ଏଠି ମୋର ଟିଚର୍ମାନଙ୍କ ପରିଶ୍ରମ ମୋ ପ୍ରତି ବହୁତ ଅଧିକ ଥିଲା। ଆଚ୍ଛା, କ'ଣ ପିଲାଙ୍କ ପ୍ରତି ଯୋଉ କ'ଣ ସବୁ ସନ୍ଦେଶ ରହିଛି? ଅନ୍ୟ ପିଲାଙ୍କ ପ୍ରତି କ'ଣ ସବୁ କହିବ? ଅନ୍ୟ ପିଲା ମୋ ଭାବିବାରେ ଆଉ ସେମାନେ ଆହୁରି ବି ଭଲ କରିପାରନ୍ତି, କିନ୍ତୁ ମୁଁ ଜାଣିନି ତାଙ୍କ ମାର୍କ କେଉଁ ପାଇଁ କମିଛି, କିନ୍ତୁ ସେମାନେ ବହୁତ ଭଲ ପିଲା। ମୋ କମ୍ପାରିଜନରେ ସେ ବହୁତ ଭଲ ପିଲା। ଟିକେ ପରିଚୟ ଦେବ ତୁମର। ମୋ ନାଁ ପ୍ରଭାସିନ ନାୟକ। ତା ମୁଁ ସାଇ ଜୁପିଟର ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼େ। ଆଉ ଏଠିକାର ସମସ୍ତ ଟିଚରମାନଙ୍କୁ ମୁଁ ଫାଷ୍ଟ thank you କହିବି, ଯେଉଁମାନେ କି ମୋତେ ସବୁଦିନ ପାଇଁ ସାହାଯ୍ୟ କରିଛନ୍ତି, ଯେଉଁମାନେ ମୋତେ ସବୁଠି ମୋତେ ସାହାଯ୍ୟ କରୁଛନ୍ତି, କେଉଁଠି ବି ମୋତେ ହରାଇବାକୁ ବସିନାହାନ୍ତି। ଆଉ ମୁଁ 10th କ୍ଲାସ୍ରେ S J nodal high school ଦୋବଲରେ ପଢ଼ୁଥିଲି, ଆଉ ସେଠି ମୁଁ 77 ପଏଣ୍ଟ ପରସେଣ୍ଟ ମାର୍କ ରଖିଥିଲି। ଆଉ ଏଠି ମୁଁ 85% ମାର୍କ ରଖିକି ମୁଁ ନିଜକୁ ଚିରଉପକୃତ କରୁଛି। ଏଥିପାଇଁ ମୁଁ ମୋର ପ୍ରିୟ ରଞ୍ଜିତ ସାର୍ ଆଉ ବଟ ସାର୍ ମୁଁ thank you ଅଧିକ ଦେବି। ଏଥିପାଇଁ ତୁମେ କେତେ ସମୟ ପରିଶ୍ରମ କରୁଥିଲ?